ଆମ ଜେଜେମାଙ୍କ ଟାଇମ୍ରେ ସବୁ ଏମିତି ବଡ଼ ବଡ଼ ତରାଟ ଗଛ ଆଉ ଟଗର ଗଛ ସବୁ ଲାଗୁଥିଲା ବଗିଚାରେ। କିନ୍ତୁ ଆଜିକାଲି ଯେହେତୁ ଆମେ ଛାତ ଉପରେ ଲଗାଉଛେ, ସେଥିପାଇଁ କି ଆମକୁ 2 ବର୍ଷରେ ଥରେ ରିପୋର୍ଟିଂ କରିବାକୁ ପଡ଼ୁଛି। ଦେଖନ୍ତୁ ମୁଁ କେମିତି ରିପୋର୍ଟିଂ କରିଛି, ତାକୁ ସବୁ 2 ବର୍ଷରେ ଥରେ କୁଣ୍ଡରୁ ବାହାର କରି ତା ଚେରକୁ ସବୁ କାଟି ଏମିତି କମ୍ପୋଷ୍ଟ କିଚେନ୍ କମ୍ପୋଷ୍ଟକୁ ଦେଇକି ତାକୁ ଏମିତି ବନେଇବି। ଦେଖନ୍ତୁ କେମିତି କଅଁଳି ଆସିଲାଣି, ତାପରେ କେତେ ସୁନ୍ଦର ସୁନ୍ଦର ଫୁଲ ହେବ ଶୀତଦିନେ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ଦେଖିବେ ଯେ କେତେ ବଢ଼ିଆ ଫୁଲ ହେବ।